ଆପଣମାନେ ସମସ୍ତେ ଆମ ଓଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଭିନୟ କରୁଥିବା ସମସ୍ତ କଳାକାରମାନଙ୍କୁ ତ ନିଶ୍ଚିତ ଜାଣିଥିବେ। ଏହି କଳାକାରମାନେ ନିଜ ପର୍ସନାଲ ଲାଇଫ୍ ଓ ନିଜର ଅଭିନୟ ପାଇଁ ସୋସିଆଲ ମିଡ଼ିଆରେ ବହୁତ ଚର୍ଚ୍ଚାରେ ରୁହନ୍ତି। ତେବେ ଆଜି ଆମେ ଆପଣମାନଙ୍କୁ ଯେଉଁ ଓଲିଉଡ଼ କଳାକାରଙ୍କ ବିଷୟରେ କହିବାକୁ ଯାଉଛୁ, ସେ ଆମ ଓଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରିରେ ପ୍ରସିଦ୍ଧି ହାସଲ କରିଛନ୍ତି। ସେହି କଳାକାର ଜଣଙ୍କ ଆଉ କିଏ ନୁହେଁ, ସେ ହେଉଛନ୍ତି ଓଲିଉଡ଼ର ପ୍ରସିଦ୍ଧ କମେଡ଼ିଆନ୍ ପ୍ରଜ୍ଞା। ନମସ୍କାର ଓଡ଼ିଶା, ଆପଣମାନଙ୍କୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଯଦି ଆପଣମାନେ ଓଡ଼ିଶାର ଇଣ୍ଡିପେଣ୍ଡେଣ୍ଟ ଡିଜିଟାଲ ନ୍ୟୁଜ୍ ପ୍ଲାଟଫର୍ମକୁ ସପୋର୍ଟ କରୁଥାନ୍ତି ଏବଂ ଓଡ଼ିଶାର ରାଜନୀତି, ଚଳଚ୍ଚିତ୍ର ଏବଂ କ୍ରୀଡ଼ା ବିଭାଗର ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ବିଷୟରେ କିଛି ସିକ୍ରେଟ୍ କଥା ଜାଣିବା ପାଇଁ କି ଚାହୁଁଥାନ୍ତି, ଏବେ ହିଁ ଆମର ଏହି ଉତ୍କଳିନୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଭିଡ଼ିଓ ସବୁର ନୋଟିଫିକେସନ୍ ସଠିକ୍ ସମୟରେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଓଲିଉଡ଼ କଳାକାର ପ୍ରଜ୍ଞାଙ୍କୁ ଅନେକ ସୁପରହିଟ୍ ଫିଲ୍ମରେ ନିଶ୍ଚୟ ଦେଖିଥିବେ। ସେ ନିଜ ଅଭିନୟ ଓ କମେଡ଼ି ଦ୍ୱାରା ଲକ୍ଷ ଲକ୍ଷ ଲୋକଙ୍କ ମନକୁ ଜିତିପାରିଛନ୍ତି। ଆପଣମାନେ ସମସ୍ତେ ତ ପ୍ରଜ୍ଞାଙ୍କୁ ଜାଣିଛନ୍ତି, ହେଲେ ଆପଣମାନେ କ'ଣ ତାଙ୍କ ଜୀବନୀ ଓ ତାଙ୍କ ପରିବାର ବିଷୟରେ ଜାଣିଛନ୍ତି? ତେବେ ଆଜି ଆମେମାନେ ଆପଣମାନଙ୍କୁ ପ୍ରଜ୍ଞାଙ୍କ ଜୀବନୀ ଓ ତାଙ୍କ ପରିବାର ବିଷୟରେ କହିବାକୁ ଯାଉଛୁ, ଯାହା ବିଷୟରେ ବହୁତ କମ୍ ଲୋକ ଜାଣିଛନ୍ତି। ତାହେଲେ ଆସନ୍ତୁ ଜାଣିବା ପ୍ରଜ୍ଞାଙ୍କ ବିଷୟରେ। ପ୍ରଜ୍ଞାଙ୍କ ରିୟଲ୍ ନାମ ହେଉଛି ପ୍ରଜ୍ଞା ରଞ୍ଜନ ଖଟୁଆ। ପ୍ରଜ୍ଞାଙ୍କ ଘର ହେଉଛି କଟକର ସାହାନାଜପୁର ଗ୍ରାମରେ। ପ୍ରଜ୍ଞାଙ୍କ ଘରେ ତାଙ୍କର ବାପା ମାଆଙ୍କ ସହିତ ଛଅ ଜଣ ଭାଇ ଓ ଜଣେ ଭଉଣୀ ରହୁଛନ୍ତି। ପ୍ରଜ୍ଞାଙ୍କ ବାପା ହେଉଛନ୍ତି ଜଣେ ଯାତ୍ରା ନିର୍ଦ୍ଦେଶକ। ତାଙ୍କୁ ପିଲାଦିନରୁ ଅଭିନୟରେ ବହୁତ ରୁଚି ଥିଲା, ତେଣୁ ସେ କେବଳ 2 ବର୍ଷ ବୟସରେ ନାଟକ ଆଦିରେ ଭଗବାନ କୃଷ୍ଣଙ୍କର ଅଭିନୟ କରୁଥିଲେ। ପ୍ରଜ୍ଞା ଅଭିନୟ ସହିତ ସଙ୍ଗୀତ ବିଦ୍ୟାଳୟରେ ପାଠ ପଢ଼ିଛନ୍ତି, ତାଙ୍କର ସଙ୍ଗୀତ ପ୍ରତି ମଧ୍ୟ ବିଶେଷ ଜ୍ଞାନ ରହିଛି। ସେ ଆମ ଓଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରିରେ ପ୍ରଥମେ ଏକ କମେଡ଼ିଆନ୍ ରୂପେ ଅଭିନୟ କରିଥିଲେ। ସେ ବହୁତ ଓଡ଼ିଆ ଫିଲ୍ମରେ କାମ କରି ସଫଳତା ପାଇଛନ୍ତି। ଭେଜା ଫ୍ରାଏ ଓଡ଼ିଆ କମେଡ଼ିରେ ପ୍ରଜ୍ଞା ପ୍ରଥମେ ଅଭିନୟ କରିଥିଲେ। ତାଙ୍କର ପ୍ରଥମ ଅଭିନୀତ ଫିଲ୍ମ ଥିଲା ସଲାମ। ଓଡ଼ିଆ ଫିଲ୍ମ ବ୍ୟତୀତ ସେ ମିଷ୍ଟର ନନ୍ସେନ୍ସ ଆଦି ଅନେକ ଡ୍ରାମା ସିରିଏଲ୍ରେ ମଧ୍ୟ କାମ କରିଛନ୍ତି। ତାଙ୍କର ଅଭିନୟ ଓ କମେଡ଼ିକୁ ଲୋକମାନେ ବହୁତ ଅଧିକ ପସନ୍ଦ କରନ୍ତି, ସେଥିପାଇଁ ସେ ଆଜି ଘରେ ଘରେ ପରିଚିତ ଅଛନ୍ତି। ସୋସିଆଲ ମିଡ଼ିଆରେ ତାଙ୍କର ଫ୍ୟାନ୍ସ ଫଲୋଇଂ ବହୁତ ଅଧିକ ରହିଛି। ପ୍ରଜ୍ଞା ଜଣେ ଭଲ ଅଭିନେତା ହେବା ସହିତ ବହୁତ ଭଲ ମଣିଷ ମଧ୍ୟ ଅଟନ୍ତି। ସେ ଓଲିଉଡ଼ ଇଣ୍ଡଷ୍ଟ୍ରିର ଅନେକ ଦିଗ୍ଗଜ ଅଭିନେତାମାନଙ୍କ ସହ ସପୋର୍ଟିଂ ଆକ୍ଟର ରୂପେ କାମ କରିଛନ୍ତି। ଏହା ସହିତ ସେ ନିଜର କମେଡ଼ି ପାଇଁ ଅନେକ ପୁରସ୍କାରରେ ମଧ୍ୟ ସମ୍ମାନିତ ହୋଇଛନ୍ତି। ତାହେଲେ ଆପଣମାନଙ୍କୁ କମେଡ଼ିଆନ୍ ପ୍ରଜ୍ଞା ରଞ୍ଜନ ଖଟୁଆଙ୍କର ଅଭିନୟ କିପରି ଲାଗେ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଆଗକୁ ଓଲିଉଡ଼ ବିଷୟରେ ଅଧିକ କିଛି ଜାଣିବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ଏବଂ ଆଗକୁ ଆପଣମାନେ ଆପଣଙ୍କର କେଉଁ ସୁପରଷ୍ଟାରଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ସେହି ବିଷୟରେ ଆପଣଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଲେଖି ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିବେ ଏବଂ ଆପଣଙ୍କର ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ସମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରିବାକୁ ଭୁଲିବେନି। ଧନ୍ୟବାଦ।